ହେ ଗାଇଜ୍, ଆଜି ମୁଁ କହିବାକୁ ଯାଉଛି ମୋ ଜୀବନରେ ଘଟିଥିବା ପ୍ରତ୍ୟେକଟି ଘଟଣା। ଭାଇ ହଉ କିମ୍ବା ଭଉଣୀ ହଉ, ଝିଅ ହଉ କିମ୍ବା ପୁଅ ହଉ, କାହା ଜୀବନ ସହିତ କେବେ ଖେଳନି, କାହାକୁ କାହା ସହିତ କେବେ ମାନେ ଆଶା ଆଉ ବିଶ୍ୱାସ ଦିଅନି। ଆଶା ଆଉ ବିଶ୍ୱାସ ଭାଙ୍ଗିଗଲେ କେତେ କଷ୍ଟ ହେଉଛି, ସେ କଥା ମୁଁ ଜାଣିଛି। ଆଉ ମୁଁ ଝିଅ କହିଦେଲି ବୋଲି ମୋତେ କେବେ ଭୁଲ ବୁଝନି, କାରଣ ଇଏ ନିରାଟ ସତ। ଆଉ ମୁଁ ବର୍ବାଦ ହେବାର କାରଣ କ'ଣ ଜାଣିଛନ୍ତି? ଅଚାନକ ଗୋଟେ ଝିଅ ଆସିଥିଲା ମୋ ଜୀବନ ସହିତ ଆଜିକୁ ପ୍ରାୟ 10 ମାସ ତଳେ। କିନ୍ତୁ ସେ ଚାଲିଗଲା, ଦୁଃଖ ନାହିଁ, କିନ୍ତୁ କାରଣ ତା ସ୍ମୃତିକୁ ନେଇକି ମୁଁ ଆଜି ସୁଦ୍ଧା ମୁଁ କାନ୍ଦୁଛି। ଆଉ ମୁଁ ଏଇ ସୋସିଆଲ ମିଡ଼ିଆରେ କହିବାକୁ ଯାଉଛି ଯେ ଆଉ ସେମିତି କିଛି ମୋର କୌଣସି ଲଭ୍ ଫବ୍ ଚକ୍କର ନାହିଁ, କାରଣ ଆମର ଡାଇରେକ୍ଟ ଫ୍ୟୁଚର୍ ପ୍ଲାନିଂ। ଆଉ ମୋ ମା ବାପା ସହିତ ବି ମୁଁ କଥା କରେଇଥିଲି। ଆଉ କ'ଣ ହେଲା, କେଉଁ ଝଡ଼ ଆସିଲା, ସିଏ ମାନେ ଝିଅକୁ ଏମିତି ଏ ପ୍ରକାର ମାନେ ଚେଞ୍ଜ କରିଦେଲା, ସେ ଝିଅ ମାନେ ମୋତେ ଭୁଲିବା ପାଇଁ ବାଧ୍ୟ ହେଲା। ତଥାପି ମୋ ମନରେ ମୋର କଷ୍ଟ ନାହିଁ, କାରଣ ଆଜି ବି ମୁଁ ବହୁତ ଖୁସିରେ ବି ଅଛି। ଆଉ ଏତିକି ଦୁଃଖ ଲାଗୁଛି ଯେ ସେ ଝିଅ ଥିଲେ ଆହୁରି ଖୁସି ଲାଗିଥାନ୍ତା, ଆଉ ଭଲ ଭଲ ମାନେ ରିଲ୍ସ ବନା ହେଇଥାନ୍ତା। ରିଲ୍ସ ବନେଇବା କଥା କିଛି ନୁହଁ, କିନ୍ତୁ ବର୍ତ୍ତମାନ ଖୁସିରେ ତ ଶାନ୍ତିରେ ମଣିଷ ରହିଥାନ୍ତା। ଆଉ ସେ ଝିଅ ଥିଲେ ବି ହେଲେ ମୁଁ ଗୋଟେ ଆଜି ୟୁଟ୍ୟୁବର ହେଇପାରିନଥାନ୍ତି, କାରଣ ମୁଁ କେଉଁଠି ଥାନ୍ତି, କେତେ କେଉଁ ବାହାଲିରେ କିମ୍ବା କେଉଁ କମ୍ପାନୀ ଫମ୍ପାନୀରେ ବି ଯାଇ ରହିଥାନ୍ତି। କିନ୍ତୁ ଆଜି ସେ ଝିଅ ମୋ ଜୀବନରୁ ଚାଲିଗଲା ପରେ ମୁଁ ଆଜି ଗୋଟେ ୟୁଟ୍ୟୁବର ବନେଇ ସାରିଛି। ଆଉ ଆପଣଙ୍କୁ ଯଦି ଏଇ ମୋର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ ମିଠା ମିଠା କମେଣ୍ଟ ବି କରିବେ, କାରଣ କୌଣସି ମ୍ୟୁଜିକ୍ ସିଷ୍ଟମ୍ ନାହିଁ ମୋ ପାଖରେ। ଆଉ ମୁଁ ଡାଇରେକ୍ଟଲି ଏପରି ଆଗା ମୁଁ ବନେଇକି, ବ୍ଲଗ୍ ବନେଇକି ମୁଁ ଛାଡ଼ୁଛି। ଆଉ ଆପଣ ଯେତିକି ମୋତେ ଭଲ ପାଇବା ଦେଇଛନ୍ତି, ଆହୁରି ଅଧିକ ଭଲ ପାଇବା ଦେବେ, ଆହୁରି ଭଲ ଭଲ ବ୍ଲଗ୍ ମୁଁ ବନେଇବି, କାରଣ ଏଇଟା ମୁଁ ଏମିତି ଗୋଟେ ମୁଁ ବନେଇ ଦେଇଛି। ଆଉ ମୋର କୌଣସି ବି ହେଲେ ମୁଁ ମୋର ଭୁଲ ଥିବ, ଯଦି ବା ମୋର ଭୁଲ ଥାଇପାରେ, ମୋତେ କ୍ଷମା କରିଦିଅନ୍ତୁ, କାରଣ ମୁଁ ଏବେ ଏଇ ବିଷୟରେ କିଛି ଜାଣିନଥିଲି। ଆଉ ଏମିତି ଗୋଟେ ମୋ ସାଙ୍ଗ ବନେଇବାରେ ଦେଖିକି ମୁଁ ଆଜି ମୁଁ ୟୁଟ୍ୟୁବ୍ ବନେଇକି ମୁଁ ଆଜି ଗୋଟେ ୟୁଟ୍ୟୁବର୍ ହେଇଛି। ଆଉ ଏମିତି ଆପଣମାନେ ସବୁବେଳେ ମୋତେ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ହିନ୍ଦ, ବନ୍ଦେ ମାତାରାମ।